ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ତାଙ୍କର ସମ୍ପୂର୍ଣ୍ଣ ଜୀବନ କନ୍ଧମାଳ ଅଞ୍ଚଳର ଜନଜାତି ଭାଇ ଭଉଣୀମାନଙ୍କର ଉନ୍ନତି କରିବା ପାଇଁ ସେମାନଙ୍କର ଭିତରେ ସଂସ୍କାର ଆଣିବା ପାଇଁ ସମ୍ପୂର୍ଣ୍ଣ ଜୀବନ ସେ ଅଞ୍ଚଳରେ ପରିଶ୍ରମ କରିଥିଲେ, ନିଜକୁ ସମର୍ପି ମଧ୍ୟ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ବିଭିନ୍ନ ସମୟରେ ବିଭିନ୍ନ ରାଷ୍ଟ୍ର ବିରୋଧୀ ଶକ୍ତି ଯେଉଁମାନେ ସେ ଅଞ୍ଚଳରେ ଦୀର୍ଘ ଦିନ ଧରିକରି ସରଳ ଆଦିବାସୀ ଭାଇ ଭଉଣୀମାନଙ୍କର ସରଳତାର ସୁଯୋଗ ନେଇକରି ଧର୍ମାନ୍ତରୀକରଣ କରୁଥିଲେ, ସେମାନଙ୍କର କାର୍ଯ୍ୟରେ ଯେତେବେଳେ ବାଧା ଆସିଲା, ସେମାନେ ବିଭିନ୍ନ ସମୟରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ମଧ୍ୟ କରିଥିଲେ। ଏବଂ ଠିକ 15 ବର୍ଷ ତଳେ ଆଜିର ଦିନରେ ଜନ୍ମାଷ୍ଟମୀ ଚାଲୁଥିବା ସମୟରେ ତାଙ୍କର ଆଶ୍ରମ ଜଲେଶପଟାଠାରେ ତାଙ୍କୁ ନିର୍ମମ ଭାବରେ ହତ୍ୟା କଲେ। ଏବଂ ହତ୍ୟା ପରବର୍ତ୍ତୀ ପରିସ୍ଥିତିରେ ମଧ୍ୟ ସେ ଅଞ୍ଚଳର ଯେଉଁ ଦଙ୍ଗା ଦେଖାଦେଇଥିଲା ଏବଂ ହତ୍ୟାର କାରଣ, ଏ ସମସ୍ତ ବିଷୟକୁ ନେଇକରି ଆକ୍ରମଣ ସମୟରେ ଗୋଟିଏ କମିଶନ ବସିଥିଲା, ଜଷ୍ଟିସ୍ ପାଣିଗ୍ରାହୀ କମିଶନ, ଏବଂ ହତ୍ୟା ପରବର୍ତ୍ତୀ ଅବସ୍ଥାରେ ଜଷ୍ଟିସ୍ ଶରତ ପାତ୍ର କମିଶନ। ଏବଂ ଶରତ ପାତ୍ରଙ୍କର ଦେହାନ୍ତ ହେଲା ପରେ ଜଷ୍ଟିସ୍ ନାଇଡ଼ୁ କମିଶନ ବସିଥିଲା। ଶରତ ପାତ୍ରଙ୍କର ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ସେ ଓଡ଼ିଶା ସରକାରଙ୍କୁ ଦେଇଥିଲେ, ଏବଂ ଜଷ୍ଟିସ୍ ପାଣିଗ୍ରାହୀ ଏବଂ ଜଷ୍ଟିସ୍ ନାଇଡ଼ୁଙ୍କର ସମ୍ପୂର୍ଣ୍ଣ ରିପୋର୍ଟ ସେ ଓଡ଼ିଶା ସରକାରଙ୍କୁ ମଧ୍ୟ ଦେଇସାରିଛନ୍ତି। କିନ୍ତୁ ଓଡ଼ିଶା ସରକାରଙ୍କର ଅସୁବିଧା କ'ଣ ଅଛି, ଆଜି ପର୍ଯ୍ୟନ୍ତ ସେ କମିଶନର ରିପୋର୍ଟକୁ ନା ବିଧାନସଭାରେ ଉପସ୍ଥାପିତ କଲେ ନା ସାର୍ବଜନୀନ କଲେ। ଓଡ଼ିଶା ରାଜକୋଷରୁ ହଜାର ହଜାର ଟଙ୍କା ଖର୍ଚ୍ଚ ହୋଇ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ କମିଶନ ରିପୋର୍ଟ ତିଆରି ହେଉଛି। ଅନେକ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରିକରି ଅନେକ ସରକାରୀ ଅଧିକାରୀ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟ ଦେଉଛନ୍ତି ସେ ରିପୋର୍ଟ ତିଆରି କରିବା ପାଇଁ। ଦୁଇ ଦୁଇ ଜଣ, ତିନି ତିନି ଜଣ ଅବସରପ୍ରାପ୍ତ ଜଷ୍ଟିସ୍ ମଧ୍ୟ ସେ କାମରେ ଲାଗିଲେ। କିନ୍ତୁ ଓଡ଼ିଶା ସରକାରଙ୍କର କ'ଣ ପଛଆଡ଼ିଆର ଏଜେଣ୍ଡା, ଯେ କ'ଣ ପାଇଁ ସେ ସମସ୍ତ ରିପୋର୍ଟକୁ ବର୍ତ୍ତମାନ ସୁଦ୍ଧା ସାର୍ବଜନୀନ କରିନାହାନ୍ତି, ସେ ଦୃଷ୍ଟିରୁ ଓଡ଼ିଶା ସରକାରଙ୍କର ନିୟତ ଉପରେ, ଓଡ଼ିଶା ସରକାରଙ୍କର ଯେଉଁ ପ୍ରକାର ଭାବରେ ଆମେ କହିଥିଲୁ ଆଗରୁ ଯେ ଓଡ଼ିଶା ସରକାରଙ୍କର ଅଯୋଗ୍ୟତା କାରଣରୁ, ଓଡ଼ିଶା ସରକାରଙ୍କର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଯେଉଁ ପ୍ରକାର ସୁରକ୍ଷା ଦେବା କଥା ନଦେବା କାରଣରୁ ତାଙ୍କର ହତ୍ୟା କରାଗଲା, ତ ସେ କଥା ଆଜି ପ୍ରତିପାଦିତ ହେଉଛି। ଓଡ଼ିଶା ସରକାରଙ୍କର ଏହାର ପଛରେ ନିଶ୍ଚିତ ଭାବରେ କୌଣସି ନା କୌଣସି ହାତ ଅଛି। ଯଦି ହାତ ନଥାନ୍ତା, ଯଦି ନିୟତ ଠିକ୍ ଥାଆନ୍ତା, ତାହେଲେ ଏ ସମସ୍ତ କଥାକୁ ସେ ସାର୍ବଜନୀନ ନିଶ୍ଚୟ କରିଥାନ୍ତେ ଏ କମିଶନର ରିପୋର୍ଟକୁ। ଓଡ଼ିଶା ସରକାରଙ୍କର ଅଛି, ଆମେ ସେ ସମୟରେ ମଧ୍ୟ କହିଥିଲୁ ଯେ ଓଡ଼ିଶା ତାଙ୍କ ଉପରେ ବାରମ୍ବାର ଆକ୍ରମଣ ହେଲା ପରେ ମଧ୍ୟ ଯେଉଁଦିନ ହତ୍ୟା କରାଗଲା, ମାତ୍ର 4 ଜଣ କନେଷ୍ଟବଳ ଥିଲେ, ଯେଉଁମାନଙ୍କ ହାତରେ କେବଳ ଲାଠି ଛଡ଼ା ଅନ୍ୟ କୌଣସି ଅସ୍ତ୍ରଶସ୍ତ୍ର ନଥିଲା। ସ୍ୱାଭାବିକ ଭାବରେ ବିଭିନ୍ନ ସମୟରେ ରାଜ୍ୟ ସରକାର ତାଙ୍କୁ ସୁରକ୍ଷା ଦେବା କଥା ସୁରକ୍ଷା ଦେଇନଥିଲେ, ଏବଂ ହତ୍ୟା ପରବର୍ତ୍ତୀ ଅବସ୍ଥାରେ କମିଶନ ରିପୋର୍ଟ ଯେତେବେଳେ ଲୁଚଉଛନ୍ତି, ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିବ ଯେ କାହିଁକି ଲୁଚଉଛନ୍ତି, ପଛଆଡ଼େ ନିୟତ କ'ଣ ଖରାପ ଅଛି ତାଙ୍କର।